सहनौ भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः भगवन्तौ पुनः। हरि ओम्। जगदर्शनर 22 नम्बर कक्षक आपणमानंकु स्वागत। वर्तमान आमे 42 43 44 आदि पाठ करिबा। काय आकाशयोः संबंधसंयमाच्च लघु तुल समापत्तेः तदाकार प्राप्ति आकाशगमनम् बह्यकल्पिता वृत्तिः महाविदेहा ततः प्रकाशावरण क्षयः। ଏଇ ଦୁଇଟି ଆଗ କହିବା, ତାପରେ ଆଗକୁ ଯିବା। କାୟ ଆକାଶୟୋଃ ସମ୍ବନ୍ଧ ସଂୟମା, କାୟ ଆକାଶୟୋଃ ସମ୍ବନ୍ଧ କହିଲେ ଶରୀର ଆଉ ଆକାଶ ଭିତରେ ସମ୍ବନ୍ଧ। କହିଲେ ଶରୀର ଆଉ ଆକାଶ ଭିତରେ କ'ଣ ସମ୍ବନ୍ଧ ଅଛି? କହିଲେ ଇଏ ଶରୀରଟା ଆକାଶରୁ ତିଆରି ହେଇଛି, ଆକାଶରେ ଅଛି ଏବଂ ଲୀନ ହେଲା ପରେ ସେ ଆକାଶରେ ଲୀନ ହେଇଯିବ, ନଷ୍ଟ ହେଲେ ମଧ୍ୟ ଆକାଶରେ ସେ ଲୀନ ହେଇଯିବ। କହିଲେ ଆର ସମ୍ବନ୍ଧ କ'ଣ ନା ପାଣି ଆଉ ମାଛର ସମ୍ବନ୍ଧ ଯେମିତି, ମାଛଟା ପାଣିରୁ ତିଆରି ହେଇଛି, ପାଣିରେ ରହୁଛି ଏବଂ ନଷ୍ଟ ପରେ ପାଣିରେ ମଧ୍ୟ ଲୀନ ହେଇଯାଉଛି, ସେହିପରି କହିଲେ କ'ଣ ଆଶ୍ରୟ ଆଶ୍ରିତ ସମ୍ବନ୍ଧ ନୁହେଁ, ଗୋଟେ ହାଣ୍ଡିରେ ଧାନ କି ଚାଉଳ ଅଛି ସେପରି ସମ୍ବନ୍ଧ ନୁହେଁ, ଏହି ପ୍ରକାର ସମ୍ବନ୍ଧ। ତେବେ କହିଲେ କାହ୍ୟ ଆକାଶୟ ହଉ ସମ୍ବନ୍ଧ ସ୍ୱୟଂ, କହିଲେ ଆମେ ଯଦି ଦେଖିବା ଯେ କ'ଣ ଏ ଶରୀରଟା ଆକାଶରେ ଅଛି, ବୋଲେ ଶରୀରର ପ୍ରତି କୋଣରେ କେବଳ ଆକାଶ ଭରି ରହିଛି, ଯାହାକୁ ଇଥର ବୋଲି କୁହାଯାଉଛି। ହେଲେ ଶରୀର ପ୍ରତି କୋଣରେ ଆକାଶ ଭରି ରହିଛି, ଆଉ କ'ଣ ନା ଶରୀର ହିଁ ଏକ ପ୍ରକାର ଆକାଶ ବୋଲି ଆପଣ ବୁଝିବେ, ଶରୀର ହିଁ ଆକାଶ। ଏ କଥା ଯଦି ଆମେ ଧାରଣ ଧ୍ୟାନ ସମାଧି ମାନେ ସେଇଠି ଯଦି ଆମେ ଯାହା ସବୁବେଳେ ଆମେ କହୁଛନ୍ତି ସଂଯମ ବୋଲି କହୁଛନ୍ତି, ସଂୟମ ବୋଲି କହୁଛନ୍ତି, ହେଲେ ସେ ସଂୟମ ଯଦି ଆମେ କରିବା ହେଲେ ଶରୀର ଆଉ ଆକାଶ ଭିତରେ ଯେଉଁ ସମ୍ବନ୍ଧ ଅଛି ତାହାକୁ ଧ୍ୟାନ ଧାରଣା ସମାଧି ଏ ଗୋଟିଏ ବସ୍ତୁରେ କରିବା, ଅର୍ଥାତ୍ ଆମ ଚିତ୍ତକୁ ଏଇଠେ ଦୀର୍ଘକାଳ ପାଇଁ ଲଗେଇବା, ତେବେ ଆମକୁ ଗୋଟିଏ ସିଦ୍ଧି ମିଳେ। କ'ଣ? ଆକାଶଗମନ ଲଘୁ ତୁଲ ସମାପତ୍ତି ହେ ତଦାକାର ପ୍ରାପ୍ତି ଆକାଶଗମନ କହିଲେ ଲଘୁ ତୁଲ ସମାପତ୍ତି ହେ, ଲଘୁ ମାନେ ହାଲକା, ତୁଳ ମାନେ ତୁଳା ପରିକା, ଲଘୁ ତୁଳ ସମାପତ୍ତି ହେ ତୁଳା ପରିକା ହାଲୁକା ଆମେ ହେଇଯିବା। ତୁଳାଟାକୁ ଆପଣ ରଖିଲେ ସେଇଟା ଉଡ଼ିଯିବ, ତାକୁ ଆପଣ ଆର୍କମଣ୍ଡିସ ପ୍ରିନ୍ସିପଲ୍ ପକେଇକିରି ୱାୟାନ୍ସି ଫୋର୍ସ ପକେଇଲେ ସେ ତୁଳା ଉପରକୁ ଉଠିବ, ହେଲେ ତୁଳା ଉପରକୁ ଉଠିଯିବ ଯେମିତିଆ ହେଲେ କ'ଣ ଆପଣ ମଧ୍ୟ କ'ଣ ତୁଳା ଭଳିଆ ହାଲୁକା ହେଇଯିବେ, ଆପଣ ଆକାଶରେ ଗମନ କରିବାର ସମର୍ଥ୍ୟ ଆସିବ। ତଦାକାର ପ୍ରାପ୍ତି ଆକାଶ ଗମନ ହେଲେ ଆକାଶରେ ଗତି କରିବାର ସାମର୍ଥ୍ୟ ଆସିବ। ହେଲେ କ'ଣ ନା ଆପଣମାନେ କହିପାରନ୍ତି ଯେ ଏ କଥାରୁ କ'ଣ ମଣିଷ ଲାଭ ମିଳିବ, କିନ୍ତୁ କ'ଣ ଆମେ ତ କ'ଣ ଲାଭ ମିଳିବ, କିଛି ଗୋଟେ ଲାଭ ମିଳିବା ପାଇଁ ତ ଆମେ ପଢ଼ୁଛୁ। ମଣିଷ ଭିତରେ ଆତ୍ମନା ଜାୟତେ ବୀର୍ଯ୍ୟ, ଆତ୍ମନା ବିନ୍ଦତେ ବୀର୍ଯ୍ୟ ଏମିତି କୁହନ୍ତି, ବୋଲେ ଆତ୍ମଜ୍ଞାନରୁ ମଣିଷ ଭିତରେ ଅନନ୍ତ ସାମର୍ଥ୍ୟ ଅଛି। ଆମେ ମନା କରୁନୁ ଆପଣଙ୍କ ଲୌକିକ ଜ୍ଞାନ, ଯାହାକି ଟେକ୍ନୋଲୋଜି କହୁଛନ୍ତି, ଯାହାକି ସ୍କିଲ୍ ଡେଭଲପମେଣ୍ଟ କହୁଛନ୍ତି, ଜୀବନର ବିଦ୍ୟା ଯାହା କହୁଛନ୍ତି, ଜୀବନ ବିଦ୍ୟା ପଢ଼ନ୍ତୁ, ଜୀବନର ମାନେ ଜୀବିକାର ବିଦ୍ୟା ବୋଲି କହନ୍ତୁ, ଜୀବିକାର ବିଦ୍ୟା ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ, ପଢ଼ନ୍ତୁ, କିନ୍ତୁ ତା ସହିତ ଯଦି ଆମର ଏ ଆତ୍ମବିଦ୍ୟା ଆମ ପାଖରେ ଅଛି ତେବେ କ'ଣ ହେବ, ଆତ୍ମନା ବିନ୍ଦତେ ବୀର୍ଯ୍ୟମ୍, ହେଲେ ଆତ୍ମଜ୍ଞାନ ଦ୍ୱାରା ପ୍ରବଳ ଆମର କ'ଣ ନା ସାମର୍ଥ୍ୟ ପ୍ରାପ୍ତି ହେବ, ବଳ ପ୍ରାପ୍ତି ହେବ। ଦେଖନ୍ତୁ ଯେତେ ପ୍ରକାର ଫେଲିଓର, ଆମର ସମସ୍ତ ପ୍ରକାର ଫେଲିଓର କାରଣ ହେଉଛି ଆତ୍ମବିଶ୍ୱାସ, ମୁଁ କରିପାରିବି ବୋଲି ବିଶ୍ୱାସ ଆମର ହେଉନାହିଁ, ହତୋତ୍ସାହ ନିରୁତ୍ସାହ
ଡିପ୍ରେସନ୍ ଫ୍ରଷ୍ଟ୍ରେସନ୍ ଏସବୁ ଆସିବାର କାରଣ ହେଉଛି ଯେ ମୋ ଭିତରେ ବଳ ନାହିଁ, ମୁଁ ପାରିବି ନାହିଁ। ଅର୍ଜୁନଙ୍କୁ କ'ଣ ହେଇଥିଲା ବୋଲେ ମୁଁ ପାରିବି ନାହିଁ, ଆଉ ଯାହା ମନରେ ବିଶ୍ୱାସ ଆସିବ ଯେ ମୁଁ ପାରିବି ବୋଲି, ତାର ପରେ କ'ଣ ନା ସେ କିଛି ବି କରିଦେଇପାରିବ। ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବହୁତ ବଡ଼ ଜିନିଷ। ତେଣୁ ଏତେ କଥା ପଢ଼ାଯିବ ଆପଣଙ୍କୁ, ଯଦି ସେଥିରୁ ମାତ୍ର ଗୋଟିଏ ପଦ କଥା ଯଦି ଆମ ମନରେ କାହାକୁ ଛୁଇଁ ଦିଏ, ସେ ମହାବୀର ହୋଇଯିବ, ସେ ହନୁମାନଜୀଙ୍କ ଭଳିଆ ମହାବୀର ହୋଇଯିବ, ସେ ବୁଦ୍ଧଙ୍କ ଭଳିଆ ମହାବୀର ହୋଇଯିବ, ସେ ଜୈନଙ୍କ ଭଳିଆ ମହାବୀର ହୋଇଯିବ, ସେ ବିବେକାନନ୍ଦଙ୍କ ଭଳିଆ ମହାବୀର ହୋଇଯିବ। ଆଉ କ'ଣ, ତେଣୁ ଏଇ ବିଦ୍ୟା ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସମର୍ଥକ ଆପଣ ଚିହ୍ନନ୍ତୁ। ତେଣୁ ଏଇଠି କୁହାହେଉଛି ଆକାଶ ଗମନମ, ଆକାଶରେ ଆପଣ ଉଡ଼ିବାର ସାମର୍ଥ୍ୟ ଆପଣଙ୍କୁ ଆସିବ। କହିଲେ ଆଜ୍ଞା ହେଲିକପ୍ଟର ଆଉ ଏରୋପ୍ଲେନ୍, କହିଲେ ଏରୋପ୍ଲେନ୍ରେ ଆପଣ କାହା କୌଣସି ଇନ୍ଷ୍ଟ୍ରୁମେଣ୍ଟର ଆବଶ୍ୟକତା କରୁଛନ୍ତି, ଏଇଠି ଆପଣ ଉଠିଲେ ଉଡ଼ିଲେ କଥାରେ ଯାଇକରି ପହଞ୍ଚିଗଲେ। ଆଉ ଆପଣ ସ୍ୱପ୍ନ ଦେଖନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ପିଲାଦିନେ ବହୁତ ଦିନ ସେହିପରି ସ୍ୱପ୍ନ ଦେଖୁଥିଲି। କହିଲେ ମୁଁ ଦୌଡ଼ିଲା ମାନେ କ'ଣ ନା ଯେମିତି ଏରୋପ୍ଲେନ୍ ଯେମିତି କ'ଣ ନା ଆଗ ଟେକ୍ଅଫ୍ କରେ, ଯେମିତି କହିଲି ଜୋରେ ସ୍ପିଡ଼୍ରେ ଗଲା ପରେ ଯାଇକି ଟେକ୍ଅଫ୍ କରେ। ମୁଁ ବହୁତ ସ୍ୱପ୍ନ ଦେଖୁଥିଲି, କ'ଣ ବର୍ତ୍ତମାନ ସ୍ୱପ୍ନ ଆଉ କମିଗଲା। କାହିଁକି କମିଗଲା ନା, ଏ ଧ୍ୟାନରେ ଧ୍ୟାନ କରି ଶୋଇଲା ପରେ ଆଉ ସ୍ୱପ୍ନ ଆସେ ନ ଆସେ ବୋଲି କଥା ନାହିଁ, କିନ୍ତୁ ସ୍ୱପ୍ନ କମିଗଲା। ହେଲେ କ'ଣ ନା କହିଲେ ମୁଁ କେମିତି ସ୍ୱପ୍ନ ଦେଖେ ନା, ମୁଁ ବହୁତ ସ୍ପିଡ଼୍ରେ ଦୌଡ଼ୁଥିଲି, କିନ୍ତୁ ଦୌଡ଼ିଲା ପରେ କ'ଣ ନା ଲାଗେ ଯେ କ'ଣ ନା ତ ଉଡ଼ିବାକୁ ତ ଆରମ୍ଭ କଲି ଆଉ ଉଡ଼ିଲି ତ ଆଉ। ସିଏ ଅବଶ୍ୟ କ'ଣ ନା ତାଙ୍କୁ ସାଇକୋଲୋଜିଷ୍ଟ ମାନେ କହିବେ ଗୋଟେ ମନର ଦୋଷ ବୋଲି କହିବେ, ଯାହା ବି ହେଉ ହେଲେ ଆକାଶ ଗମନ, ଆକାଶ ଗମନ ସାମର୍ଥ୍ୟ ଆସିବ। ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କୁ ଦରକାର ପଡ଼ିଲା, ସେ ଜାଣିପାରିଲେ ଯୋଗ ବଳରେ ମାଆ ଏବେ ଶରୀର ଛାଡ଼ିବାକୁ ଯାଉଛନ୍ତି। ଆପଣ ଭାବନ୍ତୁ ଜଣେ ବିଧବା ମାଆ, ବୃଦ୍ଧା ବିଧବା ମାଆ, ଯେଉଁ ଛୁଆକୁ ଲାଳନ ପାଳନ କରିଥିଲେ, ସେଇ ଛୁଆ କ'ଣ ସେ ଆସିଗଲେ ସନ୍ନ୍ୟାସୀ ହେବା ପାଇଁ, ଏବଂ ସେ କହିଥିଲେ ଯେ କଣା ନା ଯେତେବେଳେ ତୋର ଦରକାର ପଡ଼ିବ ମୁଁ ଆସିବି ବୋଲି, ଏବଂ ସେ ବୁଝିପାରିଲେ ଯେ ମାଆ ଏବେ ଶରୀର ଛାଡ଼ିବା ପାଇଁ ହେଇଗଲାଣି, ମୁଁ ଯିବି ମାଆ ପାଖକୁ ଯିବି, ଆଉ ସମୟ ନଥିଲା ଯିବା ପାଇଁ। ତେଣୁ ସିଦ୍ଧି ପ୍ରୟୋଗ କରୁନଥିଲେ ମଧ୍ୟ ସେ ସମୟରେ ସିଦ୍ଧି ଟିକେ ପ୍ରୟୋଗ କଲେ, ହେଲେ ଆକାଶରେ ସିଧା ଉଡ଼ିଗଲେ। କାହିଁକି କୁଆଡ଼େ ବନାରସ କାଶୀରେ ଥିଲେ, ଉଡ଼ିଗଲେ ଏକାଥରେ ଯାଇକିରି କେଉଁଠିକି ନା କେରଳକୁ ଉଡ଼ି ଯାଇକିରି ମାଆଙ୍କ କାମ କଲେ। ସେହିପରି ମଧ୍ୟ କହିଲେ କ'ଣ ଯେତେବେଳେ ମୁଣ୍ଡନ ମିଶ୍ରଙ୍କ ଘରେ ଝରି ଯାଇ ପହଞ୍ଚିଥିଲେ, ହେଲେ ସେତେବେଳେ ମଧ୍ୟ କ'ଣ ସେ କବାଟ ବନ୍ଦ କରିଥିଲେ, ସନ୍ନ୍ୟାସୀ ହେଉଛନ୍ତି ଅପବିତ୍ର, ହେଲେ ତାଙ୍କର ଶିକ୍ଷା ନାହିଁ। ମୁଁ ଯେତେବେଳେ ଚୁଟି କାଟେ ସେଲୁନ୍ ବାଲା କୁହନ୍ତି ଆଜ୍ଞା ଶିକ୍ଷା ରହିବ କି ନାହିଁ, ହେଲେ ସନ୍ନ୍ୟାସୀମାନଙ୍କ ପାଇଁ ଶିକ୍ଷା ରହିବନି। ଆଉ ଲୋକମାନେ ବୁଝିପାରନ୍ତିନି ଆଜ୍ଞା ପଇତା କୁଆଡ଼େ ଗଲା, କହିଲେ ଆଉ ବ୍ରାହ୍ମଣ ନାହିଁ, ବ୍ରାହ୍ମଣ ବୋଲି ତୁମ ଯେଉଁ ଅଭିମାନ କରି ସେ ଅଭିମାନକୁ ଗୁରୁ କାଟି ଦେଇଛନ୍ତି, ଚୁଟି ଶିକ୍ଷା କାଟି ଦେଇଛନ୍ତି, ପଇତା କାଟି ଦେଇଛନ୍ତି। କହିଲେ କ'ଣ ଯିଏ ହେଲେ ବ୍ରାହ୍ମଣ ଛୁଆ ହେଲେ ଦେଖିବୁ ମୋ ପଇତା ଦେଖିବୁ, ହଁ ବ୍ରାହ୍ମଣ ଛୁଆମାନଙ୍କର ସେ ଅଭିମାନ ଥାଏ, କିନ୍ତୁ କହିଲେ ସିଏ ଅଭିମାନ ଛାଡ଼ିବେ, ଏବେ ତ ବ୍ରହ୍ମ ବୋଲି ଜାଣେ। ହଁ ହେଲେ କ'ଣ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ମୁଣ୍ଡନ ମିଶ୍ର ଏମିତି ରିଜେକ୍ଟ କରୁଥିଲେ, ଆରେ କ'ଣ ନା ସନ୍ନ୍ୟାସୀମାନେ ହେଉଛନ୍ତି ଅପବିତ୍ର। ହେଲେ କ'ଣ ଯେହେତୁ ସେମାନେ ତାଙ୍କର ନିଜର ଶରୀରର କ୍ରିୟା କରିଦେଇଥାନ୍ତି, କହିଲେ କ'ଣ ତୁ ମରିଲୁ ବୋଲି ନିଜ ପାଇଁ ପିଣ୍ଡ ଦେଇଥାନ୍ତି, କହିଲେ ସେ ନା ମରିଲା ଆଉ ତ କିଏ ଗୋଟେ ରହିଲା। ସେମାନେ କହନ୍ତି ସନ୍ନ୍ୟାସୀମାନେ ଅପବିତ୍ର ତାଙ୍କ ଦୃଷ୍ଟିରେ, କର୍ମକାଣ୍ଡୀମାନଙ୍କ ଦୃଷ୍ଟିରେ। ହଁ ଆଜି ସୁଦ୍ଧା ବି ସେଇ ପରମ୍ପରା ବି ଚାଲିଛି, କହିଲେ କର୍ମକାଣ୍ଡୀ ବ୍ରାହ୍ମଣମାନେ ସନ୍ନ୍ୟାସୀମାନଙ୍କୁ ମୋଟେ ପାଖରେ ଭର୍ତ୍ତି କରନ୍ତି ନାହିଁ। ଯାହା ସନ୍ନ୍ୟାସ ଆଶ୍ରମ ହେଉଛି କ'ଣ ନା ଭାଗବତରେ କୁହାହେଉଛି ଆଶ୍ରମମାନଙ୍କ ଭିତରେ ମୁଁ ସନ୍ନ୍ୟାସ ଆଶ୍ରମ ବୋଲି ଭାଗବତରେ କୁହାଯାଉଛି। ଆଉ ସେଇଟା କ'ଣ ଛୋଟିଆ କଥାଟେ, ବ୍ରାହ୍ମଣମାନେ କ'ଣ ତାଠୁ ଆଉ ଅଧିକା କଥା କହିବେ। ତେବେ ହେଲେ କ'ଣ ନା ଆଦିଶଙ୍କର ମଧ୍ୟ ତ ଉଡ଼ିକିରି ଆର ପଟକୁ ପଳେଇଲେ ଘରୁ। ଆଉ ସେମିତି ଗୋଟିଏ କ୍ଲାସିକାଲ ଏକ୍ସାମ୍ପଲ୍ ଆପଣଙ୍କୁ ଦେବି, କହିଲେ କ'ଣ ନା ଆମର କୁହନ୍ତି ଯେ ମହେନ୍ଦ୍ରଗିରିରେ ପରଶୁରାମ ଭଗବାନ ରୁହନ୍ତି, ସେ ହୁଅନ୍ତି ଭଗବାନଙ୍କର ଗୋଟେ ଅବତାର ବୋଲି କୁହାଯାଏ। କହିଲେ ପରଶୁରାମ ଭଗବାନ ମହେନ୍ଦ୍ରଗିରିରେ ପାହାଡ଼ ଉପରେ ରୁହନ୍ତି, ଆଉ ସେ ପୁରା କୁଆଡ଼େ ତଳକୁ ଓହ୍ଲାନ୍ତି ନାହିଁ। ହେଲେ କାହିଁକିନା ସେ ଦିନରେ ସେ ପୃଥିବୀରେ ଚାଲିବେ ନାହିଁ, ସେ କ'ଣ ନା ସମଗ୍ର ବିଶ୍ୱ ଦାନ କରିଦେଇଛନ୍ତି ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ ଦାନ କରିଦେଇଛନ୍ତି,
ଏଲେ ଯାହା ଦାନ କରିଦେବା ଆଉ ତାଙ୍କୁ ଛୁଇଁବ ନାହିଁ। ଆମେ କ'ଣ ଯଦି ଦାନ କଲେ ମୁଁ ଦାନ କରିଛି ମୋ ନାଁ ଲେଖିଲୁ କି ନାହିଁ, ମୁଁ ଯାହା କହିବ କଥା ମାନିବ କି ନାହିଁ, ନହେଲେ ମୁଁ ଦାନ ନେଇଯିବି। ଦାନର ନିୟମ ଏମିତି ହୁଏନି, ବାଲ୍ମୀକି ରାମାୟଣରେ ଏମିତି କଥାବାର୍ତ୍ତା ହେଇଛି। ଏଲେ ଯାହା ଦାନ କରିଦେଲ ଏଲେ ପୃଥିବୀକୁ ମୁଁ ଦାନ କରିଦେଲି ମାନେ ପୃଥିବୀକୁ ଆଉ ଓହ୍ଲେଇବି ନାହିଁ। ସେ ମହେନ୍ଦ୍ରଗିରି ଉପରେ ସିଏ ରହୁଥାନ୍ତି। ଏଲି ସିଆଡ଼େ କ'ଣ ଜନକପୁରରେ ଭଗବାନ ରାମ କ'ଣ ସେ ରାମ ଯେଉଁ ଶିବଧନୁ କ'ଣ ଉଠାଇଲେ, ସେ ଶିବଧନୁ ଉଠାଇଲା ମାନେ ଏଲେ ରାମ ଆଉ ବାଣ ଉଠାଇଲା ମାନେ ଆଉ ସେ ନିଶ୍ଚିତ ସେ ବାଣ ଯାଇକି ଲକ୍ଷ୍ୟରେ ଲାଗିବ। ନହେଲେ ସେ ବାଣ ଯଦି ଲକ୍ଷ୍ୟରେ ନ ଲାଗିଲା ନାହିଁ, ଯଦି ନ ଲାଗିଲା ନାହିଁ ଯେଉଁଠି ହେଲେ ଲକ୍ଷ୍ୟରେ ତ ଲାଗିବ ଆଉ। କହିଲେ କ'ଣ ଲକ୍ଷ୍ୟରେ ଲାଗିବ ମାନେ କହିଲେ କ'ଣ ସେ ବାଣ, ମୁଁ ଆଉ ପୁରା ପୌରାଣିକ କଥାକୁ ଜାଣିନି, କିନ୍ତୁ କହିଲେ ସେ କେଉଁଠି ଯାଇକି ଲାଗିବ ନା ସେ ଯାଇକିରି ଯେଉଁଠୁ ଆସିଥିଲା ସେ ସେଇଠି ଲାଗିବ ଯାଇକି। ଯେଉଁଠୁ ଆସିଥିଲା ମାନେ କ'ଣ ସେ ପରଶୁରାମଙ୍କଠୁ ଆସିଥିଲା, ସେ ଧନୁଟା ପରଶୁରାମ ଯିଏ ଦେଇଥିଲେ ତାଙ୍କୁ, କାହାକୁ ଦେଇଥିଲେ ନା ନା ଜନକ ରାଜାଙ୍କୁ ଦେଇଥିଲେ, ଆଉ ସେ ଜନକ ରାଜା ରଖିଥିଲେ। ସେ ପରଶୁରାମଜୀ ମଧ୍ୟ କ'ଣ ପାଇଥିଲେ ଭଗବାନ ଶିବଙ୍କଠୁ ସେ ଧନୁଟା ପାଇଥିଲେ। କହିଲେ କ'ଣ ନା ସେ ବାଣ ମାରିଲେ ସେ ପରଶୁରାମଙ୍କ ପାଖକୁ ଯିବ। କହିଲେ ତେଣୁ ପରଶୁରାମଜୀ କ'ଣ କଲେ, କହିଲେ ସେ ବାଣ ବାଜିଲେ କ'ଣ ମାନେ ପରଶୁରାମଙ୍କ କ୍ଷୟ କ'ଣ ନା ପୁଣ୍ୟକ୍ଷୟ ହେଇଯିବ। ସେ ଆଉ କହିଲେ କ'ଣ ଆକାଶରେ ଉଡ଼ିପାରିବେ ନାହିଁ। ଆଉ ଦୁଇଟା କଥା ଥିଲା, ସେ ଆକାଶରେ ଉଡ଼ିପାରିବେ ନାହିଁ, ଆଉ ଗୋଟେ ହେଲା କ'ଣ ନା ତାଙ୍କ ପୁଣ୍ୟକ୍ଷୟ ହେଇଯିବ। ପରଶୁରାମଜୀ ହଠାତ୍ କ'ଣ ନା ମହେନ୍ଦ୍ରଗିରି ପର୍ବତ ଉପରୁ ସେ ଉଡ଼ିକି ଯାଇକି ଜନକପୁରରେ ପହଞ୍ଚିଗଲେ ଆକାଶରେ। ହେଲେ କ'ଣ ପ୍ରଭୁ ଆଉ ଯାହା କରିବେ କରନ୍ତୁ, ଯେ କହିଲେ ମୋର ପୁଣ୍ୟ ପଛେ କ୍ଷୟ ହେଇଯାଉ, କିନ୍ତୁ ମୁଁ ଆଉ ଆକାଶରେ ନ ରହିବାର ସିଦ୍ଧି ମୋର ଆଉ ଘଟେଇ ନିଅନ୍ତୁନି। ହେଲେ ମୁଁ ଶପଥ କରିଛି, ମୁଁ ଦାନ କରିସାରିଲିଣି, ମୁଁ ତ ଆଉ ତଳେ ଆଉ ରହିବି ନାହିଁ, ମୁଁ ଆଉ ଧରାପୃଷ୍ଠରେ ମୁଁ ଆଉ ରହିବି ନାହିଁ, ତେଣୁ ମୁଁ ଆକାଶରେ ମହେନ୍ଦ୍ରଗିରି ଉପରେ ରହୁଛି, ଆକାଶ ହିଁ ମୋର ସ୍ଥାନ। ବୋଲେ ସେ ସିଦ୍ଧି ମୋର ଆଉ ନଷ୍ଟ କରନ୍ତୁ ନାହିଁ, ଆପଣ ମୋର କର୍ମଫଳ ମୋର ପୁଣ୍ୟ ନଷ୍ଟ କରିଦିଅନ୍ତୁ, କିନ୍ତୁ ସେଇଟା ନାହିଁ। ତେଣୁ ସେ ସେ କଥା କହିଲେ ସେଇଟା ବି ହେଲା। ତେବେ କ'ଣ ନା କହିବାର କଥା ହେଉଛି, ଗୋଟେ କ୍ଲାସିକାଲ ଉଦାହରଣ ହେଲା ଯେ ପରଶୁରାମଜୀଙ୍କର ଏମିତି ଆକାଶ ରହିବାର, ଆକାଶରେ ଗମନ କରିବାର ସିଦ୍ଧି ଏମିତି ଥିଲା ବୋଲି। ଆଉ ହନୁମାନଜୀ ମଧ୍ୟ ଆକାଶରେ ଉଡ଼ୁଥିଲେ, ତାଙ୍କର ସେ ସିଦ୍ଧି ଥିଲା। ହେଲେ ତେବେ କ'ଣ ନା କାୟ କହିଲେ ଏଇ ପ୍ରକାର ସଂଯମ ଦ୍ୱାରା ଆକାଶରେ ମଧ୍ୟ ଗମନ କରିବାର ସାମର୍ଥ୍ୟ ଥାଏ। ତେଣୁ ଆଜି ଆମେ ଯେତେବେଳେ ହନୁମାନଜୀଙ୍କ କଥା କୁହନ୍ତି, ଆରେ କିଏ ଗୋଟେ ଆକାଶରେ ଉଡ଼ି ଯାଉଥିଲା ଏଗୁଡ଼ା କ'ଣ, ସେଇଟା ସବୁ ମିଥି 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 ବୋଲି କୁହନ୍ତି। ମିଥ ମାନେ ମିଥ୍ୟା, ହେଲେ ଏଇଟା ସବୁ ମିଛ ବୋଲି କହିବାରେ ଆଉ କ'ଣ ନା ଆମେ ତ ଏମିତି ଗୋଟେ ଦେଖୁନୁ, କେବେ ଜାଣୁନୁ, ତମେ ନ ଦେଖିଲେ ନ ଜାଣିଲେ କ'ଣ ହେଲା, ଭେରି ଇଜ୍ ସାଇନ୍ସ ବିହାଇଣ୍ଡ ଇଟ୍। ଦେଖନ୍ତୁ ଏଇଟା ହେଉଛି ସାଇନ୍ସଟା, ଏପରି ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରେ। ଆଉ ଆପଣ କେଉଁ କାମଟା କରୁଛନ୍ତି, କେଉଁ ବଡ଼ କାମଟା ସେଇଟା ସମ୍ଭବ ହେବନି, କୁହନ୍ତୁ। ତାପରେ ଆମେ ଯିବା ତା ପର ଶ୍ଲୋକକୁ ଯିବା। ବହି ଅକଳ୍ପିତା ବୃତ୍ତି ହି ମହାବିଦେହା ତତଃ ପ୍ରକାଶ ଆବରଣ କ୍ଷୟ। ବହି ଅକଳ୍ପିତା ବୃତ୍ତି ହି ହେଲେ କ'ଣ, ବହି ଅକଳ୍ପିତା ବୃତ୍ତି ହି, ବହି ଅକଳ୍ପିତା ବୃତ୍ତି କହିଲେ କ'ଣ, କହିଲେ ଶରୀର ବାହାରେ କୌଣସି ବସ୍ତୁର କଳ୍ପନା କର ନାହିଁ। ମାନେ ଆମର ଦୃଷ୍ଟି ଶରୀର ବାହାରକୁ ଯିବ ନାହିଁ, କେବଳ ଅନ୍ତର୍ଦୃଷ୍ଟି ହୋଇଯିବ, ଆମେ ମାନେ ମୋଟେ ବହିର୍ମୁଖୀ ହେବାନି। ବହି ହି ଅକଳ୍ପିତା ବୃତ୍ତି ହି, ଆମ ବୃତ୍ତି ବୃତ୍ତି ମାନେ ଆମର ଯେଉଁ ବିଚାର, ବିଚାରଟା ଶରୀରରୁ ବାହାରକୁ ଯିବ ନାହିଁ, ଆପଣ କୌଣସି ବାହାର ବସ୍ତୁ କଥା ଚିନ୍ତା କରିବେ ନାହିଁ ବୋଲି କୁହାଯାଉଛି। ଯେ ତୁମ ଭିତରେ ଯେଉଁ ବୃତ୍ତି ଆସେ କେବଳ ତାହା ହିଁ ଚିନ୍ତା କର, କହିଲେ ଭିତର ବୃତ୍ତିକୁ ଚିନ୍ତା କର। କହିଲେ ଭିତରେ କ'ଣ ଆସୁଛି, ଅନାହତ ଶବ୍ଦ ଆସୁଛି। କହିଲେ ଯଦି କନା ମୋତେ ବି ପିଲାଦିନୁ ଏମିତି ଭଲ ଲାଗୁଥିଲା, ହେଲେ ମୋ ମୁଣ୍ଡ ବିନ୍ଧେ, ମୋ ଦୁଇ କାନକୁ ଚିପିକିରି ରୁହେ। କହିଲେ କ'ଣ ନା ଆପଣ ଦେଖନ୍ତୁ, ଚିପିକି ରୁହନ୍ତୁ କେମିତିଆ ଗୋଟେ ଶବ୍ଦ ଆସୁଛି ଆପଣ ଦେଖନ୍ତୁ। କହିଲେ ତାକୁ ଆପଣ ଧ୍ୟାନ କଲେ ଆପଣଙ୍କ ମନରେ ଶାନ୍ତି ଆସିବ, ଶକ୍ତି ଆସିବ। ଆଉ ସ୍ୱାମୀ ଶିବାନନ୍ଦୀ ସେତିକି ସାଧନା ମାର୍ଗ ଥିଲେ, ବହୁତ ସାଧନା କରୁଥିଲେ। କହିଲେ ସେଇଠି ହେଇକରି ସେ ନାନା ପ୍ରକାର ଶବ୍ଦ ଶୁଣୁଥିଲେ। ଏଇଠି କୁହାହେଉଛି କ'ଣ, ଯେ ବାହ୍ୟ ବୃତ୍ତିକୁ ଆମେ ବନ୍ଦ କରିଦେବା, କେବଳ ଶରୀର ଭିତରେ ବୃତ୍ତି ମାନେ ଶବ୍ଦ, ବିଚାର ମାନେ ଶବ୍ଦ,
ଆପଣଙ୍କୁ ଯଦି ଗୋଟେ କଥା ମନରେ ଆସିଲା, ଗୋଟେ ବିଚାରଟିଏ ଆସିଲା, ସେ ବିଚାର ମାନେ ଏଇଟା ଦ୍ୟାଟ୍ ଇଜ୍ ସାଉଣ୍ଡ, ବିନା ଶବ୍ଦରେ ଗୋଟେ ବିଚାର ଆସିବ ନାହିଁ। ତେଣୁ କ'ଣ ତା'ମାନେ ଭିତର ସାଉଣ୍ଡ ଆପଣ ଶୁଣିବେ, ଅନାହତ ଧ୍ୱନି ଗୁଡ଼ିକ ଆପଣ ଶୁଣିବେ। ଏଠି ଆସି ଅନାହତ ଧ୍ୱନି ଗୁଡ଼ିକ ଆପଣ ଶୁଣିଲେ କ'ଣ ହେବ, ଗୋଟେ ବହି ଅକଳ୍ପିତ ବୃତ୍ତି, ତାକୁ କୁହାହେଉଛି ବହି ଅକଳ୍ପିତ ବୃତ୍ତି ବୋଲି କୁହାହେଉଛି। କହିଲେ ତା'ର ଧ୍ୟାନ କରିବା ଦ୍ୱାରା ତତଃ ପ୍ରକାଶ ଆବରଣ କ୍ଷୟ କହିଲେ, କହିଲେ ପ୍ରକାଶ ଆବରଣ କ୍ଷୟ କହିଲେ କ'ଣ, ଆମ ଭିତରେ ପ୍ରକାଶ ଆବରଣ ଆଲୋକ ଆଉ ଅନ୍ଧକାର ଭିତରେ ଯେଉଁ ଆବରଣ ଅଛି ସେଇଟା କ୍ଷୟ ହୋଇଯାଏ। ଆଲୋକ ଅନ୍ଧକାର ମାନେ କ'ଣ, ଆଲୋକ ଅନ୍ଧାର କ'ଣ, କହିଲେ ଆମେ ହେଉଛନ୍ତି ପୁରୁଷ ତତ୍ତ୍ୱ, ଆଉ ଗୋଟେ କ'ଣ ମୁଁ ହେଉଛି ବାସ୍ତବରେ ପୁରୁଷ ତତ୍ତ୍ୱ, ଏ ପ୍ରକୃତି ତତ୍ତ୍ୱ ଗୋଟେ ଅଛି, ପୁରୁଷ ଆଉ ପ୍ରକୃତି ସମାନ ନୁହନ୍ତି, ସେଇଟା କ'ଣ ନା ଏକା ଭଳିଆ ଜଣାପଡ଼ିଯାଉଛି। ତେଣୁ କହିଲେ ପୁରୁଷ ପ୍ରକୃତି ଭିତରେ ଯେଉଁ ପରଦା ଅଛି ସେ ଆବରଣଟା ଚାଲିଯାଏ, ସେ ଆବରଣ ଚାଲିଗଲେ କ'ଣ ହେବ ନା, ଦୁଇଟା ଯାକ ଅଲଗା ଅଲଗା ଜିନିଷ, ପୁରୁଷ ତତ୍ତ୍ୱ ଅଲଗା, ପ୍ରକୃତି ତତ୍ତ୍ୱଟା ଅଲଗା, ଦେହ ମନ ବୁଦ୍ଧି ଏଗୁଡ଼ା ହେଉଛି ପ୍ରକୃତି, ଆଉ ଏଇ ଚେତନାର ଆଲୁ ହେଉଛି ତାଠୁ ଭିନ୍ନ, ଯାହା ଜୀବନ ଆପଣ କହୁଛନ୍ତି, ଏଇଟା କ୍ଲିଅରଲି ଜଣାପଡ଼ିଯାଏ। ହେଲେ ଏଇ ଏଇ ଅବସ୍ଥାଟାକୁ ମହାବିଦେହ ଅବସ୍ଥା କୁହନ୍ତି। ଏଇ ଯେଉଁ ବିବେକ ହୋଇଯାଏ ଆମର ପୁରୁଷ ଆଉ ପ୍ରକୃତିର ଭିନ୍ନତା, ଏହାକୁ ମହାବିଦେହ ଅବସ୍ଥା। ବିଦେହ ମାନେ କ'ଣ, ଦେହଠାରୁ ଭିନ୍ନ ହେବା, ବିଦେହ ବିଦେହ ମୁକ୍ତି ବୋଲି କୁହନ୍ତି, ଜୀବନ ମୁକ୍ତି, ବିଦେହ ମୁକ୍ତି, ଦେହ ମୁକ୍ତି ମାନେ ଶରୀର ଛାଡ଼ିଲା ପରେ ଯେଉଁ ମୁକ୍ତି, ମୁଁ କହିଲି ଜୀବନ ମୁକ୍ତି ମାନେ କ'ଣ, ଜୀବନ ଥାଇକିରି ଦେହରେ ନଥିଲା ପରିକା ଯେଉଁ ମୁକ୍ତି, ତାକୁ ଜୀବନ ମୁକ୍ତି ବୋଲି କୁହନ୍ତି। ଜୀବନମୁକ୍ତ ପୁରୁଷଙ୍କ ଲକ୍ଷଣ କଥା କୁହନ୍ତି, ଜୀବନମୁକ୍ତ ଆନନ୍ଦ ଲହରୀ, ଏ କଥା ବି ପାଠ ଅଛି, କେତେବେଳେ ଆମେ ପଢ଼ିବା ମଧ୍ୟ। ମହାବିଦେହ ଅବସ୍ଥା ତାକୁ ତାକୁ କୁହନ୍ତି, ମହାବିଦେହ ଅବସ୍ଥା, ବିଦେହ ସ୍ଥିତି, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁର ସ୍ଥିତି ହେଉଛି ବିଦେହ ସ୍ଥିତି। ହେଲେ ସେ ବିଦେହ ସ୍ଥିତି ମାନେ ଦେହର ଧର୍ମ ମୋର ଧର୍ମ ନୁହେଁ, ମୁଁ ବଡ଼ କ'ଣ ସୁଖ ସ୍ୱରୂପ ଆନନ୍ଦ ସ୍ୱରୂପ, ଦେହର କୌଣସି ଜିନିଷକୁ ମୁଁ ଆକ୍ସେପ୍ଟ କରିବି ନାହିଁ। ଏମିତି ହେଲେ କ'ଣ ହେବ, ପ୍ରକାଶ ଆବରଣ କ୍ଷୟ ହେଲେ କ'ଣ ନା, ଆପଣଙ୍କୁ ଏଇ ଯେଉଁ ଅଜ୍ଞାନ ଚାଲିଯିବ। ଆମେ ଏଇଟା ବଡ଼ ଅଜ୍ଞାନ କହୁଛୁ, ନିଜକୁ ଆମକୁ ନିଜେ ଚେତନ ସ୍ୱରୂପ ହୋଇ ମଧ୍ୟ ମୁଁ ଜାଣିପାରୁନି, ଏଇଟା ହେଉଛି ବଡ଼ ଅଜ୍ଞାନ ବୋଲି କୁହାଯାଉଛି। ହେଲେ ତା'ପରେ କ'ଣ କୁହାଯାଉଛନ୍ତି, ସେ ତା'ର ଫଳ କ'ଣ ହେବ, ବୋଲେ ସେ ବିଦେହ ସ୍ଥିତି ଆସିଲେ କ'ଣ ହେବ, ସ୍ଥୂଳ ଯେଉଁ 44 ବର୍ଷ ଉପରେ କୁହାହେଉଛି, ସ୍ଥୂଳ ସ୍ୱରୂପ ସୂକ୍ଷ୍ମ ଅନ୍ୱୟ ଅର୍ଥବତ୍ତ ସଂୟମାତ୍ ଭୂତ ଜୟ ହେଲେ ସ୍ଥୂଳ ନାଇଁ, ଇଏ ଆଉ ଗୋଟେ ସିଦ୍ଧି, ଆଉ ଗୋଟେ କଥା କୁହାହେଉଛି, କହିଲେ ଆଉ ଗୋଟେ ଜିନିଷର ସଂୟମାତ୍, ସଂୟମାତ୍ ଧାରଣା ଧ୍ୟାନ ସମାଧି ଏକତ୍ର କରିବାକୁ କହିହେବ, ସଂଯମାତ୍ ସ୍ଥୂଳ ସ୍ୱରୂପ ସୂକ୍ଷ୍ମ ଅନ୍ୱୟ ଅର୍ଥବତ୍ତ ସଂଯମାତ୍ କହିଲେ ପାଞ୍ଚଟି ଜିନିଷ ଉପରେ ସଂଯମ କଲେ ଭୂତ ଜୟ, ହଁ ଭୂତ ଜୟ ମାନେ କହିଲେ ପ୍ରକୃତିକୁ ଜୟ କରିବେ, ଆପଣ ପଥରକୁ ଚଲାଇ ଦେଇପାରିବେ, ଅଗ୍ନିକୁ ଶୀତଳ କରିଦେଇପାରିବେ, ଏ ପ୍ରକାର ସାମର୍ଥ୍ୟ ଆସିବ। ତିନି ସନ୍ଥ ନାମଦେବ ଯେମିତି କହିଲେ କ'ଣ ନା, ତାଙ୍କୁ କିଏ ଜଣେ ଆସିଲେ ବାଘ ଭାଲୁ ଧରିକି ଆସିଲେ, ସେଇଠୁ ସନ୍ଥ ନାମ ଟିକେ ଭୁଲ କରି ସନ୍ଥ ନାମଦେବ ବାଘ ଭାଲୁ ଧରିକି ଆସିଥିଲେ ସନ୍ଥ ଜ୍ଞାନେଶ୍ୱରଙ୍କ ପାଖକୁ, ସନ୍ଥ ଜ୍ଞାନେଶ୍ୱର କହିଲେ, କହିଲେ ଆରେ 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 ସେ ତ ବଢ଼ିଆ ସବୁ କ'ଣ ବାଘ ଭାଲୁ ଧରିକି ଆସିଛି ମୋ ପାଖକୁ ତାଙ୍କ ଗେଷ୍ଟ କରିକିରି, ଆଉ ମୁଁ କ'ଣ ନା ସେ ଯେଉଁ ବସିଥିଲି ଯେଉଁ କାନ୍ଥ ଦେବାଲ ଥିଲେ, ହେଲେ ଚାଲ ଚାଲ ଯିବା ସବୁ ତାଙ୍କୁ ସ୍ୱାଗତ କରିବା, ନହେଲେ କେମିତି ହେବ, ସେଇଠୁ ସେ କାନ୍ଥ ଦେବାଲ ସବୁ ଗତି କରିବାକୁ ଲାଗିଲେ। ସେଠୁ କ'ଣ ନା ନାମଦେବ ଦେଖିଲେ, ଆରେ ଆରେ ମୁଁ ସେନା ଏ ବଣ ଜଙ୍ଗଲର ପଶୁଗୁଡ଼ାକୁ ମୋ ସିଦ୍ଧି ବଳରେ ମୁଁ ତାଙ୍କୁ ବାୟା କରିକି ଆଣିଥିଲି, ଇଏ ତ ଏ ଜଡ଼ ଉପରେ ସିଦ୍ଧି କରିଛନ୍ତି, ଇଏ ଜଡ଼ ଗୁଡ଼ା ଗୋଟେ ଚଲାଇ ଦେଉଛନ୍ତି, ସେଠୁ ସେ ତାଙ୍କର ଆଉ ତାଙ୍କର ମହିମା ଆଉ ବନ୍ଦ କରିଦେଇ ସେ ବାଘ ଭାଲୁକୁ ଫେରାଇ ଦେଲେ। କହିଲେ ଆଜ୍ଞା ସାବାସ ସାବାସ ଆଜ୍ଞା, ହେଇଗଲା ହେଇଗଲା, ଆଉ ଆପଣଙ୍କୁ ପରୀକ୍ଷା ନେଇନି। ଲୋକ କହୁଛନ୍ତି ମହାରାଷ୍ଟ୍ରରେ ସେ ଦେବାଲ ଆଜି ପର୍ଯ୍ୟନ୍ତ ଅଛି ବୋଲି, ଆଉ କେତେବେଳେ ଆପଣ କିଏ ହେଲେ ଯାଇ ଦେଖିବା କଥା, ଯେ ଏମିତି ବି କ'ଣ ଗୋଟେ କାନ୍ଥଟେ ଘୁଞ୍ଚାଇ ଦେଇଥିଲେ, କେଉଁ ଜାଗ କେଉଁଠି କେଉଁଠି ଘୁଞ୍ଚାଇ ଦେଇଥିଲେ ବୋଲି ଅଛି ବୋଲି କହୁଛନ୍ତି, ମୁଁ ଯାଇନି। ଭୂତ ଜୟ କହିଲେ ପଞ୍ଚମହାଭୂତକୁ ଯାହା କହିବେ ପ୍ରକୃତି ବଶିକାର ହୋଇଯିବ, ଯାହା କହିବେ ପ୍ରକୃତି ତାହା କାମ କରିବ,
ବର୍ଷା ଟିକେ ହୁଅନ୍ତା କହିଲେ ବର୍ଷା ହେଇଯିବ, ଗୁରୁଦେବଙ୍କର ମଧ୍ୟ ସିଦ୍ଧି ଥିଲା, କିନ୍ତୁ କଡ଼ା ସେ ଗୁଡ଼ାକ ଆଉ ଚିନ୍ମୋଷନରେ ଆଲୋଚନା କରାଯାଏନି। ହେଲେ ଆଣ୍ଡାମାନ ଯାଇଥିଲେ, ହେଲେ କଡ଼ା କେତେ ଗରମ ହୋଇଯାଇଛି, ବର୍ଷା ହେଲେ ଭଲ ହୁଅନ୍ତା ବୋଲି କହିଦେଲେ। ପୁରା କିଛି ସମୟ ପରେ କଳାହାଣ୍ଡିଆ ମେଘ ଆସି ପ୍ରବଳ ବର୍ଷା ହେଇ ସେ କ'ଣ ନା ତାଙ୍କ ରୁମ୍ରେ ପାଣି ଯାଇକିରି ଜମି ଯାଇଥିଲା, ଏମିତି କଥା ହେଇଥିଲା। ଆଣ୍ଡାମାନର ଆଶ୍ରମ ଆପଣ ସେ ଆଶ୍ରମ ସେତେବେଳେ ହେଇଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଶ୍ରମ ତ ଅଛି, ଆମେ ଯାଇଥିଲୁ ଆଣ୍ଡାମାନ ଆଶ୍ରମକୁ, ତାଙ୍କ ରୁମ୍ ଭିତରେ ପାଣି ହେଇଯାଇଥିଲା ବୋଲେ କ'ଣ ତେଣୁ କହିଲେ ଭୂତ ଜୟ ଶୂଳ ସ୍ୱରୂପ। ହଁ କହିଲେ ଏଇ ପାଞ୍ଚଟା ଜିନିଷ ଉପରେ ସଂଯମ, ଶୂଳ ଶୂଳ ବସ୍ତୁ ମାନେ କହିଲେ ଶୂଳ ପଞ୍ଚମହାଭୂତ କହିଲେ, ଶୂଳ ପଞ୍ଚମହାଭୂତ କହିଲେ ପୃଥିବୀର ଗନ୍ଧଗୁଣ ଅଛି, ଆଉ ପୃଥିବୀର ନାନା ପ୍ରକାର ଯାହା ହେବ ମୁଁ ସବୁଗୁଡ଼ାକ ଡିଟେଲ୍ସ କହୁନି। ବୋଲେ ଶୂଳ କହିଲେ ପୃଥିବୀର ପୃଥିବୀ ଉପରେ ଧ୍ୟାନ, ଆଉ ସେମିତି ଜଳ ଉପରେ କହିଲେ ଜଳର ଶୀତଳତା, ଜଳର ମୃଦୁତା, ଜଳର ବର୍ଣ୍ଣହୀନତା, ଜଳର ଯେଉଁ ଗୁଣ ତା ଉପରେ ଧ୍ୟାନ। ବୋଲେ ଅଗ୍ନିର କହିଲେ ଅଗ୍ନିର ଦାହିକତା, ଅଗ୍ନିର ଉର୍ଦ୍ଧ୍ୱମୁଖ୍ୟତା, ଏଇ ଯେଉଁ ଶୂଳ ପଞ୍ଚମହାଭୂତ ତାର ଗୁଣ ଧର୍ମ ଗୁଡ଼ାକ ଉପରେ ଯଦି ଆପଣ ଧ୍ୟାନ କରିବେ। ପାଞ୍ଚଟା ଜିନିଷ ଉପରେ ସ୍ୱରୂପ, ସ୍ୱରୂପ କହିଲେ ନିଜର ଅଗ୍ନିର ସ୍ୱରୂପ ହେଉଛି ଉଷ୍ଣତା, ହେଲେ ଜଳର ସ୍ୱରୂପ ହେଉଛି ଶୀତଳତା, ସୂର୍ଯ୍ୟର ସ୍ୱରୂପ ହେଉଛି ଆଲୋକ, ଆଲୋକ ହେଲେ ଅଗ୍ନି କ'ଣ ନା ଯଦି ତାର ଉଷ୍ଣତା ରହିବନି ଅଗ୍ନି ରହିବନି, ଏମିତି ଉଷ୍ଣତା ଯଦି ନିଆ ହେଇଯିବ ତେବେ ଅଗ୍ନି ଆଉ ଅଗ୍ନି ହୋଇକି ରହିବନି। ସୂର୍ଯ୍ୟର ପ୍ରକାଶକତ୍ଵ ମାନେ ଆଲୋକକୁ ଯଦି ଆମେ ନେଇଯିବା ଆଉ ସୂର୍ଯ୍ୟ ସୂର୍ଯ୍ୟ ହିଁ ରହିବନି। ହେଲେ ଏହିପରି ଯଦି ଆମେ ସ୍ୱରୂପ ବସ୍ତୁମାନଙ୍କର ସ୍ୱରୂପ ଧ୍ୟାନ କରିବା, ତେଣୁ କହୁଛନ୍ତି ସୂକ୍ଷ୍ମ ତନ୍ମାତ୍ରା, ସୂକ୍ଷ୍ମ ମାନେ ତନ୍ମାତ୍ରା, ପୃଥିବୀର ଯେମିତି ଗନ୍ଧ ତନ୍ମାତ୍ରା, ପୃଥିବୀଟା ଯାହା ସେଇଟା ଗୋଟେ ଗନ୍ଧରୁ ଗନ୍ଧର ମୋଡ଼ିଫିକେସନ୍, ସୂକ୍ଷ୍ମ ତନ୍ମାତ୍ରା। ଅନ୍ୱୟ କହିଲେ ତିନି ଗୁଣର ଉପସ୍ଥିତି କେମିତି ସବୁଠ ହେଉଛି, ଆପଣ ଗୋଟିଏ ମୋ ଗୋଟିଏ ବସ୍ତୁ ଭିତରେ ନାନା ଜଗତର ଚାରିଆଡ଼େ ସତ୍ୱର ଯେଉଁ ତମ ଗୁଣ କେମିତି ଅଛି ତାର ଅନୁଭବ କରିବା, ଅର୍ଥବତ୍ତ୍ୱ ମାନେ ବସ୍ତୁମାନଙ୍କର ଉପକାରିତା କେଉଁ ବସ୍ତୁ କେଉଁଥିରେ ଲାଗିବ, ଏଇସବୁ କଥା ଯଦି ଏଇ ପାଞ୍ଚଟା ଜିନିଷ ଉପରେ ଯଦି ଜଣେ କେହି ଧ୍ୟାନ କରେ ତାକୁ ଭୂତ ଜୟ ସିଦ୍ଧି ଆସିଯାଏ। ଭୂତ ଜୟ ମାନେ ଜୟ ମାନେ ପ୍ରକୃତି ଜୟ, ପଞ୍ଚମହାଭୂତ ଉପରେ ତା'ର ସିଦ୍ଧି ଆସିଯାଏ। ହେଲେ କ'ଣ ନା ଲୋକେ କୁହନ୍ତି ନା ସୂର୍ଯ୍ୟଙ୍କର ଗତି ରୋକି ଦେଇପାରିବା କଥା ଆପଣଙ୍କୁ କ'ଣ ନା ଅସମ୍ଭବ ଲାଗିବ, କିନ୍ତୁ ଯୋଗଶାସ୍ତ୍ରରେ ତାହା ସମ୍ଭବ। ହେଲେ ସୂର୍ଯ୍ୟ ତ ସବୁବେଳେ ଗତି କରନ୍ତି, ତାଙ୍କର ଗତି କିଏ ରୋକି ଦେଇପାରିବ, ରୋକିବା କଥା ନୁହେଁ, କିନ୍ତୁ ଦରକାର ପଡ଼ିଲେ ଯୋଗୀମାନେ କିଛି ବି କରିଦେଇପାରନ୍ତି, ସମୟ ଦରକାର ପଡ଼ିଲେ ସୂର୍ଯ୍ୟଙ୍କର ଗତି ମଧ୍ୟ ରୋକିଦେଇପାରନ୍ତି, ଆଉ ଏପରି କଥା ଭୂତ ଜୟ ହେଇପାରେ। ତେଣୁ ଆପଣ ଭାବନ୍ତୁ ଆପଣ ଆମେ କ'ଣ କାମ କରୁଛନ୍ତି, ଯଦି କିଏ ଯଦି ସୂର୍ଯ୍ୟଙ୍କ ଗତି ରୋକିଦେଇପାରିବ ଯଦି କନା କଥାଟା ଆପଣଙ୍କୁ ମିଛ ଭଳିଆ ଲାଗିବ, କିନ୍ତୁ ଭୂତ ଜୟ ମାନେ ହେଉଛି ଏଇଟା। ଆପଣ ଅନେକ ଗ୍ରନ୍ଥ ପଢ଼ନ୍ତୁ ଦେଖନ୍ତୁ କୁହନ୍ତୁ, ହେଲେ ଏପରି ସାମର୍ଥ୍ୟ ଆପଣଙ୍କ ପାଖରେ ଆସିବ କହିଲେ ଯଦି ସୂର୍ଯ୍ୟଙ୍କ ଗତି ରୋକି ଦେଇପାରୁଛନ୍ତି ଆଉ ରାମଦାମ ସାମଙ୍କୁ କ'ଣ କହିଲେ ରାମଦାମ ସାମ ତାଙ୍କ ଆଗରେ କ'ଣ, ବିଶ୍ୱର ଯିଏ ବିଶ୍ୱକୁ ଯିଏ ଶକ୍ତି ଦେଉଛି ତାଙ୍କୁ ସେ ପରିଚାଳିତ କରିପାରିବେ, ଯୋଗୀ ପାଖରେ ଏମିତି ସାମର୍ଥ୍ୟ ପଳେଇ ଆସିବ। ଆଜ୍ଞା ମୋର ଟିକେ ହୁଅନ୍ତା ବୋଲେ ଭଲ, କହିଲେ ସବୁ ହେଇବ ଯେ ବାକି ମୁଁ ଧ୍ୟାନ କରିପାରିବିନି ଆଉ କେମିତି ହେବ, ହେଲେ ଧ୍ୟାନ ମାନେ କ'ଣ ମନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ନିବେଶ କରିବା, ବୋଇଲେ ସେଇଟା ଆଜ୍ଞା ହେବନି, ମୁଁ ପାନ ଖାଉଥିବି ବୋଲେ ହେବ, ଆରେ ପାନ ଖାଇଲେ ଧ୍ୟାନ ମୋଟେ ହେବ ନାହିଁ। ମୁଁ ଆଗରୁ ଭାବୁଥିଲି ପିଲାଦିନେ ଯେଉଁମାନେ ପାନ ଖାଆନ୍ତି ମହା ସୁଖୀ ଥିବେ, ପାନ ଗୁଡ଼ା ଖାଇକି ଚୋବଉଛନ୍ତି ଆଉ, କହିଲେ ଆରେ ସେଇଟା ହେଉଛି ମନର ବିକ୍ଷେପ, ଯେତିକି ଶରୀର ତ ଟିକେ ଡିଷ୍ଟର୍ବ ହେଇଗଲେ ମନ ତ ଡିଷ୍ଟର୍ବ ହେଇଗଲା ଆଉ, ବୋଲେ ସେମିତି ବିକ୍ଷେପରେ କିଛି ହେବନି, ହେଲେ ଆମ ସାଧାରଣ ବିକ୍ଷେପରେ ମଧ୍ୟ ବର୍ବାଦ ହୋଇଯିବ, ଏଇ ପ୍ରକାର ସ୍ଥିତି ତ ବହୁତ ବଡ଼ ଦୁଃଖ, ବଡ଼ ମାନେ ଡିଫିକଲ୍ଟ ହେଲା। ତେଣୁ କୁହାହେଉଛି କିଏ ଖାଉଥିବ ହେଲେ ମୋତେ ଖରାପ ହେବନି, ଆଉ ପଇଁଚାଳିଶ ବର୍ଷ ଉପରକୁ ଯିବା, ତତଃ ଅଣିମା ଆଦି ପ୍ରାଦୁର୍ଭାବ କାୟ ସମ୍ବଦ ତଦ୍ଧର୍ମ ଅଣବିଘାତସ ହେଲେ ତତଃ, ତତଃ ମାନେ କ'ଣ ହେଲେ ଏଇ ଯେଉଁ ପଞ୍ଚ ଏଇ ଯେଉଁ ପାଞ୍ଚଟି ଜିନିଷକୁ ଜୟ କରିବାର କଥା କୁହାଗଲା,
ପାଞ୍ଚଟି ଜିନିଷ ଉପରେ ସଂଯମ ଆଣିଲେ ଆଣିଲେ କ'ଣ ଭୂତ ଜୟ ହେବ, ସେ ଭୂତ ଜୟ ହେଲେ କ'ଣ କ'ଣ ହେବ ବୋଲି କୁହାଯାଉଛି। ତତଃ ତାପରେ ମାନେ ଯାହା କୁହାଗଲା ତତଃ ଅଣିମା ଆଦି ପ୍ରାଦୁର୍ଭାବ ବୋଲେ ଅଷ୍ଟସିଦ୍ଧି ନବନିଧି କେ ଦାତା ହନୁମାନ ଆଠ ସିଦ୍ଧି, ଆଠ ସିଦ୍ଧି ଆସିଯାଏ। ଅଣିମା ଆଦି ପ୍ରାଦୁର୍ଭାବ ଅଣିମା ଆଦି ଆସିଯାଆନ୍ତି। କାୟ ସମ୍ପଦ ବୋଲେ ଶରୀରର ସମ୍ପଦ, ଦେଖନ୍ତୁ ଶରୀରର ସମ୍ପତ୍ତି କ'ଣ କହିଲେ, ଯେଉଁମାନେ ସିନେମା ହିରୋ ହିରୋଇନ୍ ତାଙ୍କୁ କ'ଣ ଟିକେ ଦର୍ଶନ କରିବା ପାଇଁ ଲୋକମାନେ କେତେ ଉତ୍କଣ୍ଠା ହେଲେ କ'ଣ, ସିଏ ଯଦି କେଉଁଠି ଆସିବେ ହୋଟେଲ ଫୋଟେଲରେ କ'ଣ ନା ଲମ୍ବା ଲାଇନ୍ରେ ଲୋକମାନେ କ'ଣ ନା ଚାତକ ପକ୍ଷ ଭଳିଆ ଚାହିଁକି ବସିବେ, ତାଙ୍କ ଟିକେ ଦର୍ଶନ ଟିକେ ହେଇଯିବ ଟିକେ କହିଲେ କ'ଣ କ'ଣ ନା ତାଙ୍କ ରୂପଟା ବହୁତ ବଢ଼ିଆ କଥା, ଏମିତି କଥା ଭଗବାନ କହିବେନି, ଏମିତି ଲୋକମାନଙ୍କର ବଡ଼ ଆଦର କହିଲେ। କାୟ ସମ୍ପଦ କହିଲେ ତାଙ୍କର ଓ ଶରୀର କହିଲେ ଆଉ ନେକ୍ସଟ ଟୁ ଗଡ଼ ନହେଲେ ମୋର ଦାନ୍ ଗଡ଼ ବୋଲି କୁହନ୍ତୁ। କାୟ ସମ୍ପଦ ଶରୀର କ'ଣ ବହୁତ ସଜେଇଛନ୍ତି ସାର୍, କାୟ ସମ୍ପଦ ତ ଧର୍ମ ଅନବିଘାତ ଚ ତ ଧର୍ମ ବୋଲି ପଞ୍ଚମହାଭୂତ ତାଙ୍କୁ କୌଣସି ବ୍ୟଥିତ କରିପାରନ୍ତୁ ନାହିଁ। ପଞ୍ଚମହାଭୂତ ମାନଙ୍କର ଯେଉଁ ଗୁଣ ପ୍ରକୃତି ଧର୍ମ ଏ ମହାତ୍ମାଙ୍କୁ ପାଖରେ କିଛି କାମ କରିବ ନାହିଁ ଏ ପ୍ରକାର। ଆଗେ ଆମେ ଆଗେ ବଢ଼ିଦେବା ତତଃ ଅଣିମା ଆଦି ହେଲେ ଅଣିମା ଆଦି ସିଦ୍ଧି ତାଙ୍କୁ ପ୍ରାପ୍ତ ହୋଇଯିବ। ଅଣିମା ମାନେ କ'ଣ କହିଲେ, ହନୁମାନଜୀ ମଶକ ସମାନା କହିଲେ ଗୋଟେ କେତେବେଳେ ଗୋଟେ ମଶା ଭଳିଆ ହୋଇଯାଉଥିଲେ ଏ କଥା ସମ୍ଭବ। ଜଣେ ଆପଣ କୁହନ୍ତୁ ମାତୃଗର୍ଭରେ ଆମେ କେଡ଼ିକି ଜୀବ ହେଇକି ଥିଲେ ସେଇଠି ତ କ'ଣ ନା ଗୋଟେ ବଡ଼ ଜୀବଟେ ହେଲା, ଆଉ ଯଦି ଆମେ ହାତୀ ଜୀବ ଭଳିଆ କହିବା ଆଉ ଗୋଟେ ବଡ଼ ଜୀବ ବୋଲି କହିବା ସେ ଆରମ୍ଭରେ କେଡ଼ି ବଡ଼ ଜୀବଟେ ଥିଲା, ତାକୁ ଅଣିମା ରୂପ ନେଇପାରିବ କି ପାରିବନି, ସେ ଅଣିମା ଭଳିଆ ଜିନିଷରେ ବି ତାର ପୁରା ଜିନିଷ ରହିବ କି ନାହିଁ ରହିବ। ଅଣିମା କହିଲେ କ୍ଷୁଦ୍ର ଆକାର ଧାରଣ କରିବା। ଲକ୍ଷ୍ମୀ ମାନେ କହିଲେ ଶରୀରକୁ ହାଲୁକା କରିଦେବା, ଏବେ ଆମେ ଯେମିତି ଆକାଶ ଗମନ କଥା କହିଲେ ଲକ୍ଷ୍ମୀ ନିଜ ଶରୀରକୁ ହାଲୁକା କରିଦେବା। ମହିମା କହିଲେ ବ୍ୟାପକ କରିଦେବା, ହନୁମାନ ଚାହିଁଲେ ପାହାଡ଼ ଭଳିଆ ଶରୀରକୁ ବ୍ୟାପକ କରିପାରୁଥିଲେ ମହିମା। ଆଉ ଗରିମା ମାନେ ଭାରି କହିଲେ ହନୁମାନଜୀ ଜାମ୍ବବାନ କିଏ ମଧ୍ୟ ଯାଇଥିଲେ ତାଙ୍କ ଗୋଡ଼ଟା ପୁରା କ'ଣ ରାବଣ ଉଠିପାରିଲେନି କହିଲେ କ'ଣ ତାଙ୍କର ସେ ସିଦ୍ଧି ଥିଲା। ହନୁମାନଜୀ ମଧ୍ୟ ତାଙ୍କ ବେଳେବେଳେ କହିଲେ ତାଙ୍କ ମହିମା ବି ଦେଖନ୍ତି, ତାଙ୍କ ଲାଞ୍ଜଟା କୁଆଡ଼େ ପୁରା ଭୀମ ଉଠିପାରିଲାନି। ଗରିମା ସିଦ୍ଧି କହିଲେ ଚାହିଁଲେ ଭାରି ହେଇଯିବା ଗରିମା ସିଦ୍ଧି କହନ୍ତି କ'ଣ ପ୍ରାପ୍ତି କହିଲେ ଯାହା ମନ କରିବେ ସଂକଳ୍ପ କଲା ମାନେ ପୂର୍ଣ୍ଣ ହେଇଯିବ ପ୍ରାପ୍ତି। ସଂକଳ୍ପ କରୁ କରୁ ତାଙ୍କମାନଙ୍କୁ ଯାହା ସଂକଳ୍ପ ଆସିବ ତାହା ପୂର୍ଣ୍ଣ ହୋଇଯିବ। ଗୋଟେ ପ୍ରାକାମ୍ୟ, ପ୍ରାକାମ୍ୟ ମାନେ କ'ଣ ବସିଥାଇକି ମଧ୍ୟ ନାହିଁ, ପ୍ରାକ୍ୟମ୍ୟ ମାନେ କହିଲେ କ'ଣ କହିଲେ କ'ଣ ପ୍ରାକାମ୍ୟ ମାନେ ବସିଥାଏ କିନ୍ତୁ ବସ୍ତୁମାନଙ୍କୁ ପ୍ରାପ୍ତ କରିବା। ପ୍ରାକାମ୍ୟର ଉଦାହରଣରେ ମୁଁ କହିଦେବି, ଏବେ ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେତେବେଳେ କହିବ ଏ ପାହାଡ଼କୁ କହିବ ଏ ପାହାଡ଼ ଘୁଞ୍ଚିଯା, ସେ ପାହାଡ଼ ଘୁଞ୍ଚିବାକୁ ଥିଲା। ଏପରି ଆପଣଙ୍କର ସାମର୍ଥ୍ୟ ବି ବଢ଼ିଯାଏ ପ୍ରାକାମ୍ୟ ଏଇଠି ପାହାଡ଼କୁ ଘୁଞ୍ଚେଇ ଦେଉଥିଲେ ହେଲେ କ'ଣ ନା ଯଦି ଆମର ସେମିତି ବିଶ୍ୱାସ ଅଛି ସେପରି ପାୱାର ଅଛି ଦେଖନ୍ତୁ କେଉଁ ପ୍ରକାର ସିଦ୍ଧି ବୋଲି ଇଏ ନାହିଁ, ମନୁଷ୍ୟ ଭିତରେ ଏଇ ପ୍ରକାର ସାମର୍ଥ୍ୟ ଅଛି। ଯଦି କହିବେ ପାହାଡ଼ ଘୁଞ୍ଚିଯା ପାହାଡ଼ ଘୁଞ୍ଚିଯା, ଆଜି ଶଙ୍କର କହିଲେ ନଦୀ ଘୁଞ୍ଚିଯା ନଦୀ ଘୁଞ୍ଚିଗଲା, ଏ ପ୍ରକାର ସାମର୍ଥ୍ୟ। ତାପରେ ଆମେ ମଧ୍ୟ ଆଉ ଗୋଟେ କ୍ଲାସିକ ବର୍ତ୍ତମାନର ଉଦାହରଣ ନେଇପାରିବା, ହେଲେ ଦଶରଥ ମାଝି ବୋଲି ଜଣେ କି ବ୍ୟକ୍ତି ଆଦିବାସୀ ଲୋକ ହେଲେ ସେ କ'ଣ ନା ତାଙ୍କ ସ୍ତ୍ରୀଙ୍କୁ ଗୋଟେ ପାହାଡ଼ ଥିଲା ବୋଲି ତାଙ୍କୁ ନେବାରେ ପହଞ୍ଚେଇ ପାରିଲେନି, ଆଉ ସେ ଶରୀର ତାଙ୍କ ସେ ଚାରିଗଲେ ମରିଗଲେ ହେଲେ ସେ କହିଲେ ଏଇ ପାହାଡ଼ ତ ତୁମକୁ କାଟିକିରି ବିଏ କରିଦେବି, ତ ପାହାଡ଼ ଜୀବନରେ ମୁଁ ବୁଲି ବୁଲିକି ନେଇପାରିଲିନି ମୋ ସ୍ତ୍ରୀ ମରିଗଲା। ସେ 25 ବର୍ଷ ସବୁ ଜିନିଷ ଛାଡ଼ିଦେଇ ତାଙ୍କ ଜୀବିକା ଜୀବନ ସବୁ ଛାଡ଼ିଦେଇ କ'ଣ ନା ସେ ପାହାଡ଼କୁ କାଟି ସେ ଗୋଟେ ସର୍ଟକଟ୍ ରାସ୍ତା ଗୋଟେ ବନାଇଥିଲେ। କହୁଛନ୍ତି କ'ଣ ସେ ଗୋଟେ କୁଆଡ଼େ ସିନେମା ହୋଇଗଲା ଆପଣମାନେ କ'ଣ ଜାଣିଥିବେ ବୋଇଲେ ଏଇ ପ୍ରକାର ମଣିଷ ଭିତରେ ଗୋଟେ ଷ୍ଟ୍ରଙ୍ଗ ୱିଲ୍ ଆସିଯାଏ।
ये तो काम करिकि देखैले 25 वर्ष लागिकि रास्ता दे बनैले किंतु आपण खाली कहि देले मध्य तले पहाड को जदि कहि दे पहाड मध्य पहुंची जीव ये प्रकार स्वामी विवेकानंद कहथले रो वसित्व कले पंचमहाभूतर बस पंचमहाभूत उनको आयत कर दबा इसित्व माने कर तांग शासन करबा एले जन को बसिकार करबा तांग शासन करिया भीतर अलग जिंस आपण जन को जेल को नै गेले तब बसिकार करले किंतु तब शासन करिया पई आपण जाय कहबे से मान्य होन किछ मान्य नै तेणु बसिकार बसिकार इसिकार एले तांग बसीभूत करदे तांग शासन करबे ये प्रकार आठ प्रकार सिद्धि अच्छा आसी जाए बोली कहा जाए अच्छा आ गोटे कथा कह आपण को कौन हाँ जे मनीष ये सब टे दरकार कौन ना दीर्घ समय चित्त को गोटे स्थान में लगे पार सामर्थ्य बाचस्पति मिश्र जे कि बरणकार भामती कार बोली कह जाए वेदांत गोटे भामती प्रस्थान गोटे बरण प्रस्थान अच्छे बरण प्रस्थान जे कहते जे केवल श्रवण द्वारा ही ज्ञान हो भामती प्रस्थान कहते श्रवण मनन निधिध्यासन दरकार कहते तेज से भामती कार जी बाचस्पति मिश्र से कौन ब्रह्मसूत्र भाष्य से लिखुले आम ब्रह्मसूत्र आम पढ़ा अल्प दिन पर यह सरलापर आम ब्रह्मसूत्र पढ़ा ब्रह्मसूत्र कौन ब्रह्म विद्या को ये हूँ गोटे बड़ जिन पहाड़ घुचवा भाया पाठ बोले बहुत कम लोक पढ़ते आपण मानते कार दृढ़ पावर थी इच्छा शक्ति थी आप पढ़े मुझे पढ़ेबी मुझे पढ़ेबी जो बाचस्पति मिश्र सी ब्रह्मसूत्र भाष्य लिखुले 555 सूत्र दिन थिला आगे लगिगला ये कहते 35 वर्ष लगिगला 35 वर्ष केवल शेष मंत्रा था अनावृत्ति शब्दात गोटे गोटे सूत्र थिला सी 555 नंबर सूत्रटा थिला तापर से चिंता करें दीपटा किमी लिभिगला से दीपटा किमी लिभिगला आटेनसन डाइवर्ट होगा देखिले जन किए पाखे जो स्त्री लोक जो ठिया कहे हे देवी तुम्हें किए कहे अरे 35 वर्ष होगा बाहर मु तुमको खावा पीवा को दे सेवा कर देवी किए बोले मत पचार कहे कौन हाउ हो हो मो तुम ना ग्रंथ करदेली भामत प्रस्थान बोले करदे तेब कना देखो ये भारतीय मैंने किपरी मन को दीर्घ समय धरी गोटे वस्तु लगे पार्थिले 35 वर्ष पर्यंत धरी ब्रह्मसूत्र भाष्य रखिथिले आज आमको कौन मिल पढ़ी आपन को मिल अच्छा तेणु मेरे फोन कहा कथा आहरी कौन लाभ हम बोले लाभ हम काय संपद कथा जहाँ कहला आप शरीर काय संपद मान शरीर संपत्ति रूप संपत्ति काय संपद कह शरीर गठन आउ कौन तार सुंदरता कार शरीर गठन केमती जी कह कजान बाहू कार ठिया होकरी लंबे दिले हाथ आसिक आंठुरी लगे से बड़ सौभाग्यवान हूँ अजान बाहू गुरुदेव हाथ आस आंठुरी लगुला सौभाग्यवान बोली लोक कहते आपण टे देखते ठिया होकरी आप हाथ आंठुरी लगुच कि आप अजान बाहू के बसिक आज्ञा मुझे लगे दूचे तो समस्ते लगेदेवे अजान बाहू बोली हाँ कहे शरीर रूप शरीर गठन आ रूप मान यही सिद्धि आसी जाए बोली कहा काय संपद कहे तार सुंदरता गठन रूप तार सुंदरता ये सब कथा आसी जाए ये करवा द्वारा तो धर्म अनभिघात पंचम महाभूत ये महात्मा को पंचमहाभूत धर्म पाखे काम करे ना से जहाँ चाहती ता हुए आहरी कौन तार लाभ होची हेले काय संपत्ता कथा ये पूरा भाव में बतागला 46 नंबर श्लोक रूप लावण्य बल वज्र सहन त्वादि काय संपद काय संपद काय संपत्ता कौन बोली व्याख्या कराला रूप लावण्य कहले शरीर रूप जनकर रूप ना गोटे झीर संपत्ति कह रूप बोली सही तार बड़ संपत्ति बोली गीतार भगवान कहते कीर्ति श्रीवाक्च नारी नाम स्मृति मेधा दुति क्षमा कह गोटे
ନାରୀର ଯେଉଁ ବଡ଼ ସମ୍ପତ୍ତି ହେଉଛନ୍ତି ସ୍ତ୍ରୀ, ତା'ର ବାହ୍ୟ ସୁନ୍ଦରତା ଭିତର ସୁନ୍ଦରତା କହିଲେ ନାଇଁ ଯାହାର ନାହିଁ କ'ଣ କରିବ ବୋଲେ କରିପାରିବ, ସେ ଧ୍ୟାନ କରୁ ରୂପ, ଧ୍ୟାନ କଲେ ତା ରୂପ ବଦଳି ଯାଇପାରିବ, ତା ସୁନ୍ଦରତା ଆସି ଯାଇପାରିବ। ରୂପ ଲାବଣ୍ୟ, ଲାବଣ୍ୟ ବୋଲି କହିଲେ କ'ଣ ନା ତେଜ, ହେଲେ ତେଜ ମାନେ କ'ଣ ନା ହେଲେ ଗୋଟେ ଲାବଣ୍ୟ ବୋଲି କହିଲେ ଗୋଟେ ବାହ୍ୟ ଚେହେରାରେ ଗୋଟେ ସୁନ୍ଦରତା। ହେଲେ କ'ଣ କହିଲେ ସୀତାମାତା ଆଉ ସୁଲୋଚନା ଏମାନଙ୍କର ଚେହେରାରେ ଗୋଟେ ଗୋଟିଏ ଗୋଟେ କ'ଣ ସ୍ୱାଭାବିକ ସୁନ୍ଦରତା ଥିଲା। କହିଲେ ସ୍ୱର୍ଣ୍ଣରେଖା ଆଉ ମାରିଚ ଏମାନଙ୍କର ତାଙ୍କର ଯେଉଁ ସୁନ୍ଦରତା ଥିଲା ସେ ଗୋଟେ ମେକଅପ୍ ହେବାର ସୁନ୍ଦରତା ଥିଲା। ହଁ କହିଲେ ମେକଅପ୍ ହେବାର ସୁନ୍ଦରତା ଅଲଗା ଆଉ ଗୋଟେ ବାସ୍ତବ ସୁନ୍ଦରତା ଗୋଟେ ଅଲଗା, ଲାବଣ୍ୟ ବୋଲି କୁହାଯାଉଛି। ହେଲେ ଲାବଣ୍ୟ ଆପଣଙ୍କ ଚେହେରାରେ ଲାବଣ୍ୟ ପଳେଇ ଆସିବ ଏଇ ଧ୍ୟାନ ଦ୍ୱାରା। ବଳ ବଜ୍ର ବଳ ବୋଲେ ଶରୀର ଅମାପ ବଳ ଆସିବ, ବୋଲେ ଧ୍ୟାନ କଲେ ମଣିଷ ଦେହରେ ବଳ ଆସିବ। ହେଲେ ବଳ ମଧ୍ୟ ଅଭ୍ୟାସ ରୂପେ ଆସିବ, ସେ ଦୁର୍ଯ୍ୟୋଧନ ବହୁତ ଅଭ୍ୟାସ କରୁଥିଲେ ଯେ କ'ଣ ନା ଭୀମ ସହିତ ଲଢ଼ିବା ପାଇଁ, ଭୀମକୁ ମୋରକୁ କିଏ ଟକ୍କର ଦେବ ବୋଲି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସେ ମାନେ ତାଙ୍କ ରାଜ୍ୟରେ ଥିଲେ ହସ୍ତିନାପୁରରେ, ସେ କୁହନ୍ତି କ'ଣ ତାଙ୍କର ବଜ୍ର ପ୍ରାକ୍ଟିସ୍ କରୁଥିଲେ, କହିଲେ ସେ ନିଜେ ବାଡ଼ାଉଥିଲେ ବଜ୍ର, ଅନ୍ୟମାନେ କହୁଥିଲେ ମୋ ଦେହକୁ ପିଟ ଧରିକି ଜୋରରେ ଜାଣି ଯେଉଁମାନେ କୁମ୍ଫୁ କାହା କ'ଣ ପଢ଼ୁଛନ୍ତି ସେମାନେ ବି ପିଟାପିଟି ହେଉଥିବେ କ'ଣ। କହିଲେ ବଜ୍ର ତାଙ୍କ ସେ କହୁଥିଲେ ମୋ ଦେହକୁ ବଜ୍ରରେ ଆଘାତ କର, ବହୁତ ପିଠ ପିଟିଲେ କ'ଣ ମୋ ଦେହ ବଜ୍ର ଭଳିଆ ଇଏ ହେବ, ବଳ ବଜ୍ର। କହିଲେ କହିଲେ ଦୁର୍ଯ୍ୟୋଧନଙ୍କର ଏତେ ବଳ ଥିଲା ଭୀମ ତାଙ୍କୁ ପାରିନଥାନ୍ତି, ଭଗବାନ କୃଷ୍ଣଙ୍କର ଯେହେତୁ ସେମାନେ ଶରଣାଗତ ଥିଲେ ତେଣୁ କ'ଣ ସେ ପାରିଲେ, ନହେଲେ ଦୁର୍ଯ୍ୟୋଧନକୁ ପାରିନଥାନ୍ତି ଏମିତି କହନ୍ତି। ବୋଲେ ଏଇସବୁ କଥା ସହନତ୍ୱାଦି କାୟ ସମ୍ପଦ ହେଲେ ଏଇ ଏଇ ସଂଯମ ଦ୍ୱାରା ଆପଣଙ୍କୁ ଏ ପ୍ରକାର କାୟ ସମ୍ପଦ ମଧ୍ୟ ପ୍ରାପ୍ତି ହେବ। ଆଉ ଗୋଟେ କଥା କହିବି ଆପଣଙ୍କୁ, ହେଲେ ମନୁଷ୍ୟ ଚିତ୍ତ ଏକାଗ୍ର କେମିତି କରିପାରନ୍ତି, ମହର୍ଷି ପାଣିନିଙ୍କ କଥା କହିବା, ମହର୍ଷି ପାଣିନିଙ୍କୁ ଗୋଟେ ବାଘଟେ ଖାଇଦେଇଥିଲା ବୋଲି କୁହନ୍ତି। କହିଲେ କ'ଣ ଗୋଟେ ବାଘ ସାଉଣ୍ଡ କରୁଥିଲା, ସେ କହିଲେ ଏଇଟାକୁ ବାଘର କାହିଁ କୁହାହେଉଛି, ସେ ବି ଉପସର୍ଗ ଘ୍ରା ମାନେ କହିଲେ କ'ଣ ତା'ର ଆଘ୍ରାଣ ଶକ୍ତି ଅଧିକା ଅଛି। କହିଲେ ସିଏ ତାଙ୍କ ଉପରେ ତାଙ୍କର ଧ୍ୟାନ ପଳେଇଲା, କହିଲେ କ'ଣ ବାଘର ଯେଉଁ ଶବ୍ଦଟା କେଉଁଠୁ ଆସିଲା ବୋଲି ସେ ଚିନ୍ତା କରୁଛନ୍ତି, ସେ କଥା ଚିନ୍ତା କରୁ କରୁ ତାଙ୍କର ସମାଧି ଆସିଗଲା, ସମାଧି ଆସିଗଲା ବାଘ ଆସି ଖାଇଦେଇ ପଳେଇଲା। ହେଲେ ଏ ବାଘ କ'ଣ ପଡ଼ୁଛି ନା କ'ଣ କରୁଛି ନା ମୋତେ କ'ଣ ଚିନ୍ତା କରୁଛି ବାଘ କ'ଣ ଜଣା, ସେ ଖାଇଦେଇ ପଳେଇଲା। ତେଣୁ କହିଲେ ଏ ପ୍ରକାର ଆମ ଲୋକମାନେ ସଂଯମୀ ଥିଲେ। ଆଜି ଆମର କ'ଣ ଆଜି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ନା ଆମ ବୁଦ୍ଧି ଏତେ ଚଞ୍ଚଳ ଯେ ଆଉ ଆମେ କିଛି କେଉଁଠି ଆମେ ସ୍ଥିର ହୋଇ ରହିପାରୁନୁ। ଆଚ୍ଛା 47 ନମ୍ବର ସୂତ୍ରକୁ ଯିବା, ଏମିତି କ'ଣ ଗ୍ରହଣ ସ୍ୱରୂପ ଅସ୍ମିତା ଅନ୍ୱୟ ଅର୍ଥବତ୍ତ ସଂଯମାତ୍ ଇନ୍ଦ୍ରିୟ ଜୟଃ। କହିଲେ ଏଇ ପାଞ୍ଚଟି ଜିନିଷ ଗ୍ରହଣ ସ୍ୱରୂପ ଅସ୍ମିତା ଅନ୍ୱୟ ଅର୍ଥବତ୍ତ ସଂଯମାତ୍ ଇନ୍ଦ୍ରିୟ ଜୟଃ, କହିଲେ ସଂଯମରୁ ଇନ୍ଦ୍ରିୟ ଜୟ ଆସେ, ସଂଯମରୁ ଇନ୍ଦ୍ରିୟ ଜୟ ଆସେ। ଆଚ୍ଛା ଆହୁରି ମଧ୍ୟ ଅନେକ କଥା ଉଦାହରଣ ରହିଗଲା, କହିଲେ ନଳ ପରା କୁଆଡ଼େ ଅଗ୍ନିସାମ୍ନାରେ ଠିଆ ହେଇକରି ଅଗ୍ନିସାମ୍ନାରେ ଚୁଲି ପାଖକୁ ଯାଇ କହୁଥିଲେ ଜଳ ବୋଲି କହିଲେ ତାମାନଙ୍କୁ ଅଗ୍ନି ଜଳୁଥିଲା। ଆଉ କହିଲେ କ'ଣ ନା ରାବଣ ମଧ୍ୟ ରାବଣ ଏମିତି ପାୱାର ଥିଲା ଯେ କହିଲେ ହନୁମାନଜୀ ଯାଇକି ଲଙ୍କା ପରି ଜାଳିଦେଇ ଆସିଲା ପରେ ଆଉ ରାବଣ ହୁକୁମ କଲେ ସବୁ ଦେବତାମାନଙ୍କୁ, କହିଲେ ରାତାରାତି ସବୁ ତିଆରି କର, କୁଆଡ଼େ ରାତାରାତି ତିଆରି ହେଇଯାଇଥିଲା। ଇଏ ବିଶ୍ୱକର୍ମାଙ୍କୁ ଡାକିଲେ ଆଉ ସମସ୍ତଙ୍କୁ କହିଲେ, କହିଲେ ରାତାରାତି ତୁମେ ତିଆରି କର, ତିଆରି ହେଲା। କହିଲେ ଲଙ୍କାପୁରୀରେ ବାୟୁ ଦେବତା ଆସନ୍ତି ଝାଡ଼ୁ କରିଦେବା ପାଇଁ, କହିଲେ ଏମିତି ବାଗରେ ପବନ ହେବ ଯେ ପୁରା ଝାଡ଼ୁ ହେଇଯିବ, ସମସ୍ତେ ସବୁ ଦେବତାମାନେ ତାଙ୍କ ସେବାରେ ଥିଲେ। ଏଇ ପ୍ରକାର ହନୁମାନ ରାବଣଙ୍କର ମଧ୍ୟ ଥିଲା। ହଁ ଏଇଠି କ'ଣ କୁହାହେଉଛି ନା ସଂଯମାତ୍ ଇନ୍ଦ୍ରିୟ ଜୟଃ, ଇନ୍ଦ୍ରିୟମାନଙ୍କ ସଂଯମରୁ ଏଇ ପାଞ୍ଚ ପ୍ରକାର ଜୟ ମିଳିଥାଏ। ହେଲେ ଏସବୁ କଥା ମୁଁ କହୁନି କି କଠିନ ଅଛି, ତା'ପରେ 48 ଶ୍ଳୋକ କରିବା।
ଇନ୍ଦ୍ରିୟ ମାନଙ୍କୁ ଜୟ କଲେ, ଇନ୍ଦ୍ରିୟ ମାନଙ୍କୁ ଜୟ କରିବାର ଅର୍ଥ କ'ଣ? ଆଖି କହୁଛି ନାହିଁ ମ ଚାଲି ଟିକି ବୁଲି ଦେଖି ଆସିବା କ'ଣ, କାନ କହୁଛି ଏଇଟା ନ ଶୁଣିଲେ କେମିତି ହେବ, ଜିଭ କହୁଛି ନ ଖାଇଲେ ମୁଁ ରହିପାରିବିନି, ମୋତେ ଖାଇବାକୁ ପଡ଼ିବ, ମୋ ଜିଭକୁ ସାଇତି କରିବାକୁ ପଡ଼ିବ। ହେଲେ ଏଇଗୁଡ଼ାକକୁ ଯଦି ଆମେ ଜୟ କରିବା, ତାଦ୍ୱାରା ଏମିତି ଅନେକ ସିଦ୍ଧି ମଧ୍ୟ ଆସିଯିବ, ସେମିତି କୁହାହେଉଛି। 48 ନମ୍ବର ଶ୍ଳୋକକୁ ଯିବା। ତତୋ ମନୋଜବିତ୍ୱମ୍ ବିକିରଣ ଭାବ ପ୍ରଧାନ ଜୟଶ୍ଚ। ହେଲେ ତତଃ ମାନେ ଏ ଯେଉଁ ମନକୁ ଜୟ କରିବା ପରେ ଯେଉଁ ଯେଉଁ ସାଧନା ଆସେ, ଇନ୍ଦ୍ରିୟମାନଙ୍କୁ ଜୟ କରିବା ପରେ ଯେଉଁ ସାଧନା ଯେଉଁ ଯେଉଁ ସିଦ୍ଧି ଆସେ, ଯେ କ'ଣ ମନୋଜବିତ୍ୱମ୍ କହିଲେ ମନ ଉପରେ ଜୟ ବିଜୟ ପ୍ରାପ୍ତି ହୁଏ, ମନର ସ୍ୱାମୀ ମଣିଷ ବନିଯାଏ। ଯେ ସାଧନା କଲେ ତୁମେ ସ୍ୱାମୀ ବିବେକାନନ୍ଦ ବନିଯିବ। ହେଲେ ମନୋଜବିତ୍ୱମ୍ ବୋଲି କହିଲେ ମନ ପରି ମନ ପରିଗତିମାନ ହୋଇଯିବ। ହନୁମାନଜୀଙ୍କର ଯେଉଁ ବେଗ ଥିଲା, କହିଲେ ଆରେ ମୁଁ ଏବେ ପୃଥିବୀକୁ କେତେ ରାଉଣ୍ଡ ଘୁରିଦେବି, କ'ଣ ନା ମୋ ସାଙ୍ଗରେ ଏବେ ଗ୍ରହ ନକ୍ଷତ୍ରମାନେ ନକ୍ଷତ୍ରମାନେ ମଧ୍ୟ ମୋ ସାଙ୍ଗେ ଦୌଡ଼ି ପାରିବେନି, ମୁଁ ଏତେ ସ୍ପିଡ଼ରେ ଯିବି ଯେ। ଆଉ ଦେଖୁ ଦେଖୁ ଆଖି ଛିଡ଼କେ ସେମାନେ କ'ଣ ନା ଏପଟ ସେପଟକୁ ଲମ୍ପ ମାରିଦେଲେ। ହେଲେ ହନୁମାନଜୀଙ୍କର ଯେଉଁ ମନୋଜ ବିକ୍ରମ ଆମେ ମନ୍ତ୍ର ପଢ଼ୁଛୁ, ସେ ମନ ଉପରେ ଜୟ କରିଥିଲେ ବା ମନ ପରୀକ୍ଷା ସେ ଗତିମାନ ମଧ୍ୟ ଥିଲେ। ତେଣୁ କହିଲେ ଆମକୁ କ'ଣ କ'ଣ ସିଦ୍ଧି ଆସିବ, ମନୋଜ ବିକ୍ରମ ବିକିରଣ, ବିକିରଣ ମାନେ ଦିବ୍ୟ ବସ୍ତୁମାନଙ୍କର ଅନୁଭବ ହେବା। ହେଲେ ଆମେ ଆମେ କିଛି ଜାଣୁଛନ୍ତି, ଅନେକ କଥା ଆମେ ଜାଣିପାରୁନାହାନ୍ତି। କହିଲେ ଆପଣ ମନ୍ତ୍ର ପଢ଼ିଲେ ତୀର୍ଥମାନେ ଆସିଲେ କି ନାହିଁ, ବ୍ରାହ୍ମଣମାନେ ଆସିଲେ କି ନାହିଁ, ଦେବତାମାନେ ଆସିଲେ କି ନାହିଁ, ଦିବ୍ୟ ବସ୍ତୁମାନଙ୍କର ଅନୁଭବ ହେବା। ବିକିରଣ ପ୍ରଧାନ ଜୟଶ୍ଚ, ପ୍ରଧାନ ଜୟଶ୍ଚ କହିଲେ ପ୍ରକୃତିର ଜୟ କରିବା। ପ୍ରକୃତିର ଜୟ କହିବା ଆମେ ଯଦି କହିଲେ ରାବଣଙ୍କ କଥା ଯେମିତି କହିଲି, ହେଲେ କ'ଣ ନା ଏଇ ପ୍ରକାର ଇନ୍ଦ୍ରିୟମାନଙ୍କୁ ସଂଯମ ଇନ୍ଦ୍ରିୟମାନଙ୍କ ଜୟ ଦ୍ୱାରା ମନୁଷ୍ୟକୁ ଏ ପ୍ରକାର ସଫଳତା ମିଳିଥାଏ। ଆଉ ଗୋଟିଏ ଶ୍ଳୋକ କରିଦେବା। ସତ୍ୱପୁରୁଷ ଅନ୍ୟଥା ଖ୍ୟାତି ମାତ୍ରସ୍ୟ ସର୍ବଭାବ ଅଧିଷ୍ଠାତୃତ୍ୱ ସର୍ବଜ୍ଞାତୃତ୍ୱ ଚ। ସତ୍ୱପୁରୁଷ, ସତ୍ୱ ମାନେ ପ୍ରକୃତି, ପୁରୁଷ ମାନେ ପୁରୁଷ, ବୋଲେ ପ୍ରକୃତି ଆଉ ପୁରୁଷ ଅନ୍ୟଥା ଖ୍ୟାତି ମାତ୍ରସ୍ୟ, ବୋଲେ ପ୍ରକୃତି ଆଉ ପୁରୁଷର ଭିନ୍ନତା ଉପରେ ସଂଯମ କଲେ। ଆମ ଭିତରେ ଗୋଟେ ପ୍ରକୃତି ତତ୍ତ୍ୱ ରହୁଛି, ଗୋଟେ ପୁରୁଷ ତତ୍ତ୍ୱ ବା ଚେତନା ତତ୍ତ୍ୱ ରହୁଛି, ଆମେ ଯାହାକୁ ବେଦାନ୍ତରେ ଆତ୍ମ ଜଡ଼ ଆଉ ଚେତନା କହୁଛନ୍ତି, ଆତ୍ମା ଆଉ ଅନାତ୍ମ ବସ୍ତୁ କହୁଛନ୍ତି, ତା ଉପରେ ଦୀର୍ଘ କାଳ ଧରି ଯଦି ଆମେ ସଂଯମକୁ ସେଇଠି ରଖିବା, ତେବେ କ'ଣ ହେବ ନା ଅନ୍ୟଥା ଖ୍ୟାତି ହେଲେ ହେଲେ ଭିନ୍ନତା ବାରି ହୋଇଯିବ। ହେଲେ କ'ଣ ନା ମୁଁ ଏ ଚେତନା ଏ ମୁଁ ଜଡ଼ଠାରୁ ଭିନ୍ନ, ଏ ପ୍ରକାର କଥା ସିଦ୍ଧି ହୋଇଯିବ। ଅନ୍ୟଥା ଖ୍ୟାତି, ଅନ୍ୟଥା ଖ୍ୟାତି ସର୍ବଭାବ ଅଧିଷ୍ଠାତୃତ୍ୱ ହେଲେ ମୁଁ ସମସ୍ତଙ୍କର ଅଧିଷ୍ଠାତ୍ରା, ହେଲେ ମୁଁ ହେଉଛି ଅହମେବ ସର୍ବମ, ମୁଁ ହିଁ ସବୁକିଛି ବନିଛି, ତୁ କିଏ, ତୁ କିଛି ନାହିଁ, ତୁ ମୋ ସତ୍ତାରେ ତୁ ସତ୍ତାମାନ। ସର୍ବଜ୍ଞାତୃତ୍ୱ ବୋଲି ସେ ସର୍ବଜ୍ଞତାକୁ ପ୍ରାପ୍ତ କରନ୍ତି, ଏ ପୁରୁଷ ପ୍ରକୃତିର ଧ୍ୟାନ କଲେ, ଯେ ଆମ ଭିତରେ ଗୋଟେ ପୁରୁଷ ତତ୍ତ୍ୱ ଅଛି, ଗୋଟେ ପ୍ରକୃତି ତତ୍ତ୍ୱ ଅଛି, ତା'ର ଯେଉଁ ତା ଉପରେ ଯଦି ଦୀର୍ଘକାଳ ଧରି ଆମେ ଧ୍ୟାନ କରିବା, ସେ ମଣିଷକୁ ଏ ପ୍ରକାର କ'ଣ ଅନ୍ୟଥା ଖ୍ୟାତି ହେବ, ସର୍ବଭାବ ଅଧିଷ୍ଠାତୃତ୍ୱ ସର୍ବଜ୍ଞାତୃତ୍ୱ ଚ। ଆପଣଙ୍କୁ କହିବେ ଆଜ୍ଞା ମୋତେ ପ୍ରାକ୍ଟିକାଲି ବହୁତ ଲାଭ ହେବନି, କିନ୍ତୁ ଆପଣ କଲେ ଲାଭ ହେବ, ଏଇଟା ତ କେହି କରିଛି, ନ କଲେ ମଧ୍ୟ ଆମେ ଶୁଣିଲେ ଆମ ମନରେ ଯେଉଁ ଅସମ୍ଭାବନା ଅଛି, ସମସ୍ତ ପ୍ରକାର ଅସମ୍ଭାବନା, ସମସ୍ତ ପ୍ରକାର ଦୁର୍ବଳତା, ହୀନମାନ୍ୟତା, ଏଇସବୁ କଥା ଚାଲି ଆପଣ ମହାବଳବାନ ହୋଇଥିଲେ। ଆମେ କାଲି ଆପଣ ସାରିଦେବା। ଓ ଉଦ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।